ନମସ୍କାର, ଉଦୟ ଲାବଣ୍ୟର ମାଟି ମଣିଷର ମନର କଥାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମାଟି ମଣିଷର ମନର କଥାରେ ରହିଛି, ଯଦି ଆମେ କାହାକୁ ସମ୍ମାନ ଦେଇପାରିବା ନାହିଁ, ତେବେ କାହାକୁ ଅସମ୍ମାନିତ ବି କରିବା ନାହିଁ। କାହିଁକି ଆମେ ଏହି ପ୍ରସଙ୍ଗ ରଖିଛୁ ଯେ ଗତ ଶନିବାର ଦିନ ଆଠଗଡ଼ରେ ଆଠଗଡ଼ର ସର୍ବପୁରାତନ ସାମ୍ବାଦିକ, ସମାଜରେ ଦୀର୍ଘ 50 ବର୍ଷ ଧରି କାର୍ଯ୍ୟ କରିଥିବା ରତ୍ନାକର ବେଉରାଙ୍କର ପ୍ରତିମୂର୍ତ୍ତିକୁ ଦୁଇଟି ସ୍ଥାନରେ ପ୍ରତିଷ୍ଠା କରାଯାଇଥିଲା। ତେବେ ପ୍ରତିଷ୍ଠା କରିବା ପୂର୍ବରୁ ଗୋଟିଏ ପ୍ରତିମୂର୍ତ୍ତିକୁ ଉଠାଇ ଦିଆଯାଇଛି ଆଠଗଡ଼ ସ୍ମୃତିପୀଠରୁ। ତେବେ ଘଟଣା ସମ୍ପର୍କରେ ତ ଆମେ ଅନେକ କିଛି ତଥ୍ୟ ଦେବୁ। ତେବେ ଶନିବାର ଦିନ ଗୋପବନ୍ଧୁ ମହିଳା ମହାବିଦ୍ୟାଳୟ ଭିତରେ କୃଷିମନ୍ତ୍ରୀ, ଆଠଗଡ଼ର ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଦେଖି ନିଅନ୍ତୁ ଏ ଭିଡ଼ିଓକୁ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ରତ୍ନାକର ସ୍ୱର୍ଗତ ରତ୍ନାକର ବେଉରାଙ୍କର ପ୍ରତିମୂର୍ତ୍ତିକୁ ଅନାବରଣ କରୁଛନ୍ତି ମହିଳା ମହାବିଦ୍ୟାଳୟ ଭିତରେ। ଆଉ ତାଙ୍କ ପାଖରେ ମଧ୍ୟ ଅଛନ୍ତି ରତ୍ନାକର ବାବୁଙ୍କର ପରିବାରର ଭାଇ ରହିଛନ୍ତି, ଝିଅ ରହିଛନ୍ତି, ପୁଅ ରହିଛନ୍ତି, ନାତୁ, ନାତି, ନାତୁଣୀ, ସମସ୍ତ ପରିବାର ଆଉ ଅନେକ ବ୍ୟକ୍ତିବିଶେଷ ରହିଛନ୍ତି। ରତ୍ନାକର ବାବୁଙ୍କର ଅନାବରଣ ସମୟରେ ମନ୍ତ୍ରୀ ଯେତେବେଳେ ଅନାବରଣ କରୁଥିଲେ ମହିଳା ମହାବିଦ୍ୟାଳୟ ଭିତରେ ତାଙ୍କର ପ୍ରତିମୂର୍ତ୍ତିକୁ, ସେ ପ୍ରତିମୂର୍ତ୍ତି ନିକଟରେ ଅନେକ ବ୍ୟକ୍ତିବିଶେଷ ଛିଡ଼ା ହୋଇଥିବାର ଯାହା ଭିଡ଼ିଓ ଦେଖିବାକୁ ମିଳୁଛି। ଇଏ ତ ଗଲା ଗୋଟିଏ ପାର୍ଶ୍ୱ, ଆପଣ ସିଧାସଳଖ ଭିଜୁଆଲ ଦେଖୁଥିଲେ, ଅନାବରଣ ଭିଜୁଆଲ। ଆଉ ଗୋଟିଏ ଭିଜୁଆଲ ଆପଣଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ। ଏହି ଭିଜୁଆଲ ବୟାନ କରୁଛି, ଯଦି ଜଣେ ବ୍ୟକ୍ତି, ମୃତ ବ୍ୟକ୍ତି, ଯିଏକି ସାମ୍ବାଦିକ ରତ୍ନାକର ବେଉରା, ଯାହାଙ୍କ ଅବଦାନ ଯୋଗୁଁ ଆଠଗଡ଼ରେ 90 ଦଶକରେ ଶିକ୍ଷାର ପ୍ରଚାର ପ୍ରସାର କରିବା ପାଇଁ ଆଠଗଡ଼ରେ ଗୋପବନ୍ଧୁ ମହିଳା ମହାବିଦ୍ୟାଳୟ, ଆଉ ଏହି ମହିଳା ମହାବିଦ୍ୟାଳୟ ଏବେ ଯୁକ୍ତ 2, ଯୁକ୍ତ 3 ଦୁଇଟି ସ୍ଥାନରେ ବର୍ତ୍ତମାନ ଚାଲୁଛି। ତା ସହିତ ଆଇନ ମହାବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ଆଜି ତ ଆଇନ ମହାବିଦ୍ୟାଳୟ ନାହିଁ, ସେ ଆଇନ ମହାବିଦ୍ୟାଳୟ ପରିସର ଭିତରେ ବର୍ତ୍ତମାନ ଯୁକ୍ତ 3 ମହାବିଦ୍ୟାଳୟ ଚାଲୁ ରହିଛି। ଆଉ ଯେଉଁଠି ପ୍ରଥମେ ଆରମ୍ଭ କରିଥିଲେ ମହାବିଦ୍ୟାଳୟ ପ୍ଲସ୍ 2, ସେଠି ତାଙ୍କର ପ୍ରତିମୂର୍ତ୍ତିକୁ ଅନାବରଣ କରିସାରିଛନ୍ତି ବିଧାୟକ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଏହା ଏକ ସ୍ୱାଗତ ଯୋଗ୍ୟ ଘଟଣା। କିନ୍ତୁ ଆପଣ ଏଇ ଯେଉଁ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ, ଏ ଭିଜୁଆଲ ହେଉଛି ଗୋପବନ୍ଧୁ ମହିଳା ମହାବିଦ୍ୟାଳୟ ଠାରୁ ଅଳ୍ପ ଦୂରରେ ଥିବା ସ୍ମୃତିପୀଠ। ଏଇ ଯେଉଁ ସ୍ମୃତିପୀଠ, ସ୍ମୃତିପୀଠରେ ମଧ୍ୟ ରତ୍ନାକର ବେଉରାଙ୍କର ଆଉ ଏକ ପ୍ରତିମୂର୍ତ୍ତିକୁ ତାଙ୍କର ପରିବାର ଲୋକେ ପ୍ରତିଷ୍ଠା କରିଥିଲେ। ଦେଖନ୍ତୁ, ଏ ପ୍ରତିମୂର୍ତ୍ତିକୁ ଅନାବରଣ ହେବାର, ମହିଳା ମହାବିଦ୍ୟାଳୟ ଭିତରେ ଥିବା ପ୍ରତିମୂର୍ତ୍ତି ଅନାବରଣ ହେବାର ମାତ୍ର କେଇ ଘଣ୍ଟା ପୂର୍ବରୁ ଏ ପ୍ରତିମୂର୍ତ୍ତିକୁ ତାଙ୍କର ରତ୍ନାକର ବେଉରାଙ୍କର ପରିବାରର ପିଲାମାନଙ୍କୁ କୃଷିମନ୍ତ୍ରୀ ଫୋନ୍ କରି କହିଲେ ଯେ କୃଷି ଯେଉଁ ଆଠଗଡ଼ର ରହିଛି ସ୍ମୃତିପୀଠ, ତା ଭିତରୁ ଏ ପ୍ରତିମୂର୍ତ୍ତିକୁ ଆପଣମାନେ ହଟାଇ ଦିଅନ୍ତୁ, ଉଠାଇ ନିଅନ୍ତୁ। ଯାହାଫଳରେ ସେ ପ୍ରତିମୂର୍ତ୍ତି ଦେଖନ୍ତୁ ଉଠିଯାଇଛି। ନାମ ଫଳକ ଲେଖା ହେଇଥିଲା, କୃଷିମନ୍ତ୍ରୀ, ବିଧାୟକଙ୍କ, ତାଙ୍କ ପରିବାରମାନଙ୍କର ଅନେକ ବ୍ୟକ୍ତିବିଶେଷଙ୍କର ନାମ ଫଳକ ମଧ୍ୟ ରହିଥିଲା, ତାକୁ ମଧ୍ୟ ଉଠାଇ ନିଆ ସରିଲାଣି। ସେଠି ଯେଉଁ ତୋରଣ ହୋଇଥିଲା ତାକୁ ମଧ୍ୟ ଉଠାଇ ଦିଆଯାଇଛି। ଏ ଭିଜୁଆଲ ବୟାନ କରୁଛି, ଇଏ ଗୋଟେ ମୃତ ବ୍ୟକ୍ତିକୁ ସମ୍ମାନ ତ ନୁହଁ, ମୁଁ କହିବି ଯେ ସମ୍ପୂର୍ଣ୍ଣ ଅସମ୍ମାନ କରିଛନ୍ତି ବିଧାୟକ ବା କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ରତ୍ନାକର ବେଉରାଙ୍କୁ। କାହିଁକି ନା ସିଧାସଳଖ ମୁଁ କହିବି, କାରଣ ମାଟି ମଣିଷର ମନର କଥାରେ ଆମେ ସିଧାସଳଖ ପ୍ରଶ୍ନ କରୁ, ସିଧାସଳଖ ଉତ୍ତର ରଖୁ। କେବେ ମୁଁ କୁଣ୍ଠାବୋଧ କରିବି ନାହିଁ, କାରଣ ରତ୍ନାକର ବେଉରା ହେଉଛନ୍ତି ଆଠଗଡ଼ର ଜଣେ ସାମ୍ବାଦିକ ଥିଲେ, 50 ବର୍ଷ ଧରି ସମାଜରେ କାର୍ଯ୍ୟ କରୁଥିଲେ। ସିଏ ଯେତେବେଳେ ସଭାପତି ଥିଲେ, ମୁଁ ଥିଲି ସମ୍ପାଦକ ଥିଲି ଆଠଗଡ଼ ସବଡିଭିଜନ ସାମ୍ବାଦିକ ସଂଘର। ଦୀର୍ଘ 27 ବର୍ଷ ତାଙ୍କ ସହିତ ବିତେଇଛି। ଆଉ ବ୍ୟକ୍ତିଗତ କହିବି, ଯଦି ମୁଁ ବି ହେଇଥାନ୍ତି, ମୁଁ ଯଦି ଆପଣଙ୍କୁ ସମ୍ମାନ ଦେଇପାରୁନାହିଁ, ତେବେ ମୁଁ ମଧ୍ୟ କାହାକୁ ଅସମ୍ମାନିତ କରିବି ନାହିଁ। କିନ୍ତୁ ଆଜି ରତ୍ନାକର ବେଉରାଙ୍କର ଗୋଟିଏ ପ୍ରତିମୂର୍ତ୍ତି ଗୋପବନ୍ଧୁ ମହିଳା ମହାବିଦ୍ୟାଳୟରେ ଉନ୍ମୋଚନ ହେଉଥିଲା ବେଳେ ଆଉ ଏକ ସ୍ଥାନରେ ଲାଗିଥିବା ପ୍ରତିମୂର୍ତ୍ତିକୁ କୃଷିମନ୍ତ୍ରୀଙ୍କ ନିର୍ଦ୍ଦେଶରେ ତାଙ୍କ ପିଲାମାନେ ବାହାର କରିଦେଇଛନ୍ତି। ଏହାଠୁ ବଳିକି ଦୁଃଖଦାୟକ ଘଟଣା ଆଉ କିଛି ନଥାଇପାରେ। ଯଦି କୃଷିମନ୍ତ୍ରୀ ଅନାବରଣ କରୁଛନ୍ତି ପ୍ରତିମୂର୍ତ୍ତିକୁ, ଅପରପକ୍ଷରେ ଉଠାଇବାକୁ କହୁଛନ୍ତି, ତେବେ ପ୍ରଶ୍ନ ହେଉଛି ସିଧାସଳଖ ଆପଣଙ୍କୁ, ଯଦି ସ୍ମୃତିପୀଠ ଭିତରେ ମୂର୍ତ୍ତି ବସାଇବାର ନଥିଲା, ତେବେ ଆପଣ ରତ୍ନାକର ବେଉରାଙ୍କୁ ପିଲାମାନଙ୍କୁ କାହିଁକି କହୁଥିଲେ ସ୍ମୃତିପୀଠ ଭିତରେ ପ୍ରତିମୂର୍ତ୍ତି ବସାଇବା ପାଇଁ? ପ୍ରଥମେ ତ ଖର୍ଚ୍ଚାନ୍ତ କରାଇଲେ, ଦ୍ୱିତୀୟରେ ସେ ପ୍ରତିମୂର୍ତ୍ତିକୁ ଉଠାଇ ଦିଆଗଲା। ଗୋଟେ ମୃତ ବ୍ୟକ୍ତି 7 ବର୍ଷ 8 ବର୍ଷ ଧରି ସେ ବର୍ତ୍ତମାନ ଆରପାରିକୁ ଚାଲିଗଲେଣି। ସ୍ୱର୍ଗରେ ଥାଇ ତାଙ୍କର ଆତ୍ମା ଦେଖୁଥିବ ଯେ ଆପଣଙ୍କୁ, ଯେ ମୋର ଜଣେ ବଡ଼ ସମର୍ଥକ ଥିଲେ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଆଜି ଗୋଟିଏ ପଟେ ମୋତେ ସମ୍ମାନ ଦେଇଛନ୍ତି ଆଉ ଅପର ପଟେ ମୋତେ ଅସମ୍ମାନିତ କରୁଛନ୍ତି। ରତ୍ନାକର ବାବୁଙ୍କର ଜଣେ ଶିଷ୍ୟ ଭାବରେ, ସେ ମୋର ଗୁରୁ ଥିଲେ, ତାଙ୍କ ଜଣେ ଶିଷ୍ୟ ଭାବରେ ମୁଁ ଏଭଳି ଏକ ଘଟଣାକୁ ଦୃଢ଼ ବିରୋଧ କରୁଛି, ନିନ୍ଦା କରୁଛି। ବିଧାୟକ ମହାଶୟ, ଯଦି ପ୍ରଥମରୁ ଆପଣ କହିଥାନ୍ତେ ତାଙ୍କ ପରିବାରର 2 ପୁଅଙ୍କୁ, ମାନସକୁ, ବିକାଶକୁ, ଯିଏ ଗୋପବନ୍ଧୁ ମହିଳା ମହାବିଦ୍ୟାଳୟ ପାଇଁ ଆପଣଙ୍କର ଅବଦାନ ଅଛି, ସେ ମହାବିଦ୍ୟାଳୟ ଭିତରେ ଆପଣ ପ୍ରତିମୂର୍ତ୍ତି ବସାନ୍ତୁ, ସ୍ମୃତିପୀଠ ଭିତରେ ମୂର୍ତ୍ତି ବସାଯାଇପାରିବ ନାହିଁ, ତେବେ କାହିଁକି ସେମାନଙ୍କୁ ସେ ଆଶ୍ୱାସନା ଦେଉଥିଲେ, ପ୍ରତିଶ୍ରୁତି ଦେଉଥିଲେ ଯେ ମୂର୍ତ୍ତି ବସାଇବା ପାଇଁ? ଆଉ ମୂର୍ତ୍ତି ବସାଇ ସାରିଲା ପରେ ପୁନର୍ବାର ତାଙ୍କ ପିଲାମାନଙ୍କୁ କହି ଉତାରି ଦେଉଛନ୍ତି। ଏହା ନିଶ୍ଚିତ ଭାବରେ ଆଠଗଡ଼ ନୁହଁ, ସାମ୍ବାଦିକ ମହଲରେ ଆଠଗଡ଼ ସହିତ ସାରା ଓଡ଼ିଶା, ଭାରତ ବର୍ଷରେ ମଧ୍ୟ ଏଭଳି ବିରଳ ଘଟଣା କୋଉଠି ମଧ୍ୟ ଦେଖିବାକୁ ମିଳେ ନାହିଁ। କିନ୍ତୁ ଆଉ ଥରେ ମୁଁ ଆପଣଙ୍କୁ କହିବି, ଯଦି ଆପଣ କାହାକୁ ସମ୍ମାନିତ କରିପାରୁନାହାନ୍ତି ତେବେ କାହାକୁ ଅସମ୍ମାନିତ କରନ୍ତୁ ନାହିଁ। ଆଉ ମୁଁ ତ ଅନୁରୋଧ କରିବି ଯେ ଏଭଳି କାର୍ଯ୍ୟକ୍ରମ ଆଉ କେବେ ହେଲେ ଏମିତି ଆପଣ କରନ୍ତୁ ନାହିଁ। ଆପଣ ବୋଧହୁଏ ଯେଉଁ ନଗରପାଳ ରହିଛନ୍ତି, ଆଠଗଡ଼ ନଗରପାଳ ରହିଛନ୍ତି, ତାଙ୍କ ସ୍ୱାମୀଙ୍କର କଥାରେ ଆପଣ ବୋଧେ ଚେପା ହେଇଯାଇଛନ୍ତି। ତା ନ ହୋଇଥିଲେ ଆପଣ କହିଥିଲେ ତାଙ୍କୁ ଯେ ସେଠାରେ ପ୍ରତିଶ୍ରୁତି ଦେଇଥିଲେ ଯେ ତାଙ୍କ ପିଲାମାନେ ସେଠି ପ୍ରତିମୂର୍ତ୍ତି ବସେଇବେ। ପ୍ରତିମୂର୍ତ୍ତି ବସେଇ ସାରିଲା ପରେ ଆପଣଙ୍କ ଉପରେ ସିଧାସଳଖ ବୋଧେ ଚାପ ସୃଷ୍ଟି ହେଇଛି, ଯାହାଫଳରେ ରତ୍ନାକର ବାବୁଙ୍କର 2 ପୁଅଙ୍କୁ ଆପଣ ମନା କରିଛନ୍ତି ଯେ ସେଠୁ ପ୍ରତିମୂର୍ତ୍ତି କାଢ଼ି ନିଅନ୍ତୁ। ଏମିତି କେତେ ଦିନ ଏମିତି ଚାଲିବ? ଜଣେ ମୃତ ବ୍ୟକ୍ତିକୁ ଅସମ୍ମାନିତ କରିବା ନିଶ୍ଚିତ ଭାବରେ ତାଙ୍କର ଜଣେ ପଟ ଶିଷ୍ୟ ଭାବରେ ମୋତେ ବହୁତ ଆଘାତ ଦେଇଛି। ଆଠଗଡ଼ବାସୀଙ୍କୁ କ'ଣ ଆଘାତ ଦେଇଥିବ ମୁଁ ତ ମୁଁ ଜାଣିନାହିଁ। ତେଣୁ ଏମିତି ଘଟଣା ଆଉ ଭବିଷ୍ୟତରେ ଆପଣ କେବେ କରିବେ ନାହିଁ ବୋଲି ମୁଁ ଆପଣଙ୍କ ନିକଟରେ ଦାବି କରୁଛି। ଆଜି ମାଟି ମଣିଷ ମନର କଥାରେ କହୁ କହୁ ମନର କଥା ରଖିଲି। ଏମିତି ଯେକୌଣସି ବ୍ୟକ୍ତି ହୁଅନ୍ତୁ, ଯଦି ଆପଣମାନେ କାହାକୁ ସମ୍ମାନିତ କରିପାରୁନାହାନ୍ତି କି ସମ୍ମାନ ଦେଇ ଶିଖିନାହାନ୍ତି କି ସମ୍ମାନ ଦେଇପାରୁନାହାନ୍ତି, ସେ ମୁଁ ବି ହଉ, ମୁଁ କିନ୍ତୁ ମୁଁ ହଉ କି ଆପଣ ହୁଅନ୍ତୁ, କେବେ କାହାକୁ ଅସମ୍ମାନିତ କରିବା ନିଶ୍ଚିତ ଭାବରେ ଏକ ଦୁଃଖଦାୟକ ପରିତାପର ବିଷୟ। ଆଜି ମାଟି ମଣିଷର ମନର କଥାରେ ମୁଁ କହୁ କହୁ ଅନେକ କଥା କହିଦେଲି। ଆଉ ଏକ ଘଟଣାକୁ ନେଇ ଆମେ ମାଟି ମଣିଷର ମନର କଥାରେ ଆଗାମୀ ଦିନରେ ଆସିବୁ। ରହୁଛୁ। ବନ୍ଦେ ଉତ୍କଳ ଜନନୀ। ମୁଁ ଓଡ଼ିଆ, ମୋ ଭାଷା ଓଡ଼ିଆ, ଗର୍ବରେ କୁହନ୍ତୁ ମୁଁ ଆଠଗଡ଼ିଆ। ଜୟ ହିନ୍ଦ।